କିଛି କରାଯାଉଛି। ଶିଶୁ ଭାଇ ଭଉଣୀ ମାନେ ଶୃଙ୍ଖଳାର ସହିତ ସମସ୍ତ ଶାରୀରିକ କାର୍ଯ୍ୟ କରିବେ, କାରଣ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଯଦି ଶରୀର ଭଲ ରହେ ତାହେଲେ ଆମେ ସବୁ କାମ କରିପାରିବା। ତେଣୁ ସମସ୍ତ ଶିଶୁ ଭାଇ ଭଉଣୀ ମାନେ ଆମର ଆଗରେ ଗୁରୁମା ଅଛନ୍ତି, ଗୁରୁମାଙ୍କୁ ଦେଖି ଦେଖି ଗୁରୁମା ଯାହା କରୁଛନ୍ତି ଆମେ ଆଦେଶ ଅନୁସାରେ କରିବା। ତମେ କେହି ପାଟି କରିବନି, ଗୁରୁମା ଯାହା ଆଦେଶ ଦେବେ ଆମେ ସେ ଅନୁସାରେ କରିବା। ଦାଦା ଦକ୍ଷ ଆକ୍ରମ ଦକ୍ଷ ଆକ୍ରମ ଦକ୍ଷ ଆକ୍ରମ ଦକ୍ଷ ଆକ୍ରମ